ଖୁସି ତ ନିହାତି ଭଲ ଗୋଟେ ସରକାରଙ୍କ ତାଙ୍କ କହିବା ଅନୁସାରେ କି ଯେ ଏଇଟା ହାୟର ଷ୍ଟଡ଼ି ଯେଉଁମାନେ କରୁଛନ୍ତି ତାଙ୍କୁ ଗୋଟେ ଯେଉଁମାନଙ୍କର ବର୍ଡ଼ର ରହୁଛୁ ଯେଉଁମାନେ ବିଲୋ ପୋଭର୍ଟି ଲାଇନ୍ରେ ଅଛନ୍ତି ତ 9000 ପୁଅ ପିଲାମାନଙ୍କୁ 9000 ଜେନେରାଲ ପିଲାଙ୍କୁ 10000 ଟଙ୍କା ଜେନେରାଲ ଝିଅ ପିଲାମାନଙ୍କୁ 11000 ଟଙ୍କା ଝିଅ ପିଲା ଯେଉଁମାନେ ଅନୁସୂଚିତ ଜାତି ବର୍ଗର ଆଉ ପୁଅ ପିଲାଙ୍କୁ 10000 ଟଙ୍କା ତ ହୁଏତ ୟେସ୍ ଯଦି ଆମେ କହିବା ସମୁଦ୍ରକୁ ସଂଖ୍ୟା ଭଳିଆ କିନ୍ତୁ ଯାହା ବି ହେଲେ କିଛି ଆର୍ଥିକ ସହାୟତା ମିଳିଲା ତ ପିଲାମାନେ ତାକୁ ସଠିକ୍ ଭାବରେ ଆଉ ଗୋଟେ ଯେଉଁ ଘୋଷଣା କରିଛନ୍ତି କି ଯେ ନବୀନ କାର୍ଡ଼ ଦେବେ ଯେଉଁଥିରେ ଆମେ ପିଲାମାନେ କମ୍ୟୁନିକେସନ୍ ଯେଉଁଠି ଯିବେ ବସ୍ରେ ହଉ କି ଆପଣମାନଙ୍କର ପ୍ଲେନ୍ରେ ହଉ ସେଥିରେ କିଛି ଆପଣମାନଙ୍କୁ ମିଳିବ ସୁଯୋଗ ସୁବିଧା ସୁଯୋଗ ମିଳିବ ସେଥିରେ କୋଚିଂ ପାଇଁ ବି ଆପଣମାନେ ନେଇପାରିବେ ଆଉ ଯଦି ଆପଣ ସୋସିଆଲ ସର୍ଭିସରେ ରିଲେଟ ରହୁଛନ୍ତି ତ ଆପଣଙ୍କର ସେ କାର୍ଡ଼ଟା ଧୀରେ ଧୀରେ ପ୍ରଥମେ ଆପଣଙ୍କର ସିଲଭର୍ କାର୍ଡ଼ରୁ ଗୋଲ୍ଡେନ୍ କାର୍ଡ଼ ଗୋଲ୍ଡେନ୍ କାର୍ଡ଼ରୁ ପ୍ଲାଟିନମ୍ କାର୍ଡ଼ ହେଇପାରିବ ତ ପଏଣ୍ଟ ଆପଣଙ୍କର ବଢ଼ି ବଢ଼ିଯିବ ମାନେ ଇନଡାଇରେକ୍ଟଲି ବି ଗୋଟେ ଭଲ ବାର୍ତ୍ତା ଦେଲେ କି ଯେ ପାଠ ପଢ଼ିବା ସହିତ ସୋସିଆଲ କାର୍ଯ୍ୟରେ ତୁମେ ନିୟୋଜିତ ରୁହ ଆପଣ ଖୁସି ଅଛନ୍ତି ତ ହଁ ନିହାତି ଭାବରେ ଖୁସି ଲାଗିଲା ସବୁ ପ୍ରକାର ବନ୍ଦୋବସ୍ତ ଥିଲା ଭଲ ଥିଲା ଆଉ ହଁ ପଇସା ଅଲରେଡ଼ି ଆସିଗଲାଣି ମାନେ ପାଣ୍ଡିଆ ସାର୍ ପ୍ରବେଶ କରିବା ପରେ 10 ମିନିଟ୍ ଭିତରେ ପଇସା ଆକାଉଣ୍ଟକୁ ଆସିଗଲା